ଆଜିର 10ଟି ଅନୁଚିନ୍ତା। ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ଚାଉଳକୁ କେବେ ନ ଗାଧୋଇ ଛୁଅନ୍ତୁ ନାହିଁ। ମୁଣ୍ଡ ଧୋଇ ସାରିବା ପରେ ନାଲି ଚାହା ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିବ ଏବଂ ଚୁଟି ଭଲ ବଢିବ। ଫଳ ଓ ପରିବା କାଟି ରଖିଲେ କଳା ପଡିଯାଏ। ତେଣୁ ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡିବନି। ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରି ଘିଅ ଲଗେଇ ଦେଲେ ପାଦ ଆଉ ଫାଟିବ ନାହିଁ। ପିମ୍ପୁଡ଼ି ଓ ଅସରପା ଯଦି ଘରେ ଅଛନ୍ତି, ତେବେ ବିଷାକ୍ତ ପଦାର୍ଥ ବଦଳରେ ହଳଦୀ ଓ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ। ଦେଖିବେ ପିମ୍ପୁଡ଼ି ଓ ଅସରପା ପଳେଇଯିବ। ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। ହାତରୁ ମାଛ ଗନ୍ଧ ଏବଂ ପିଆଜ କଟା ଗନ୍ଧ ନଗଲେ ଲେମ୍ବୁ ଓ ଲୁଣକୁ ମିଶାଇ ହାତରେ ଘଷି ଦିଅନ୍ତୁ। ଦେଖିବେ ସବୁ ଗନ୍ଧ ପଳେଇଯିବ। କାଚ ବାସନକୁ ଲେମ୍ବୁ ଓ ବେକିଂ ସୋଡ଼ାରେ ସଫା କଲେ ଚକଚକ ଦେଖାଯାଏ। କହୁଣୀ ଏବଂ ଗୋଇଠି କଳା ପଡୁଥିଲେ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଲିଭିଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।